ସାଲେପୁର ପୋଲିସ ଟଙ୍କା ନେବେ, ସରକାରୀ ଓକିଲ ନେବେ, ହାଇକୋର୍ଟରେ ଟଙ୍କା ଦିଆଯିବ। ଆଉ ସେଥିପାଇଁ ସମବାୟ ସମିତି କେନ୍ଦ୍ରୀୟ ଖଦି ଉଦ୍ୟୋଗରେ ଗଛ ସବୁ ବିକ୍ରି ହେଉଛି। ବିକ୍ରମ ଚାନ୍ଦ ବିକିକିରି ଟଙ୍କା ଦେଇଥିଲା। ସେକ୍ସ ରାକେଟ୍ ଯେତେବେଳେ ଚଳାଉଥିଲା, ସେପଟରେ ଗଛ ବିକି ଟଙ୍କା ଦେଇଥିଲା। ଯେଉଁ ଲୋକ ନେଇଥିଲା, ଅଲେଖ ତନ୍ତି, ବର୍ତ୍ତମାନ ସେଇ ନେଉଛି। ସେକ୍ସ ରାକେଟ୍ ଚାଲୁଥିଲା ବେଳେ ଯେଉଁ ତନ୍ତି ନେଇଥିଲା, ବର୍ତ୍ତମାନ ସେଇ ଅଲେଖ ତନ୍ତି ନେଉଛି। ପୋଲିସ ଟଙ୍କା ନେଉଛନ୍ତି, କାହିଁକିନା ବିପିଏଲ୍ କେବୁଲରୁ ଅଧା ବାଟରୁ କାଟିକିରି, ଜମ୍ପର ବାନ୍ଧିକିରି, କରେଣ୍ଟ ଦେଇକିରି, ସେଠି ସେଇ ୟୁପି ମିଆଁମାନଙ୍କୁ ରଖିକିରି ତାନ୍ତ୍ରିକ ଗୁଡ଼ାକ ଗୋଟେ ନିଆଶ୍ରା ଜୀବନ ସହିତ ଖେଳୁଛନ୍ତି। ତାକୁ ବିପଦରେ ପକାଇ ଚାଲିଛନ୍ତି, ଚୋରଚାରି କରି ଚାଲିଛନ୍ତି। ବହୁତ କିଛି ଅପରାଧ ଘଟଣା ଅଛି। ମିଡ଼ିଆବାଲା ଏଥିରେ ସାମିଲ ଅଛନ୍ତି, ମିଡ଼ିଆବାଲା ଟଙ୍କା ନେଉଛନ୍ତି। ସବୁ ମାନେ ଅପର ପୋଲିସ, ସାଲେପୁର ପୋଲିସ ନୂଆ ଆଇଆଇସି ଆସିଛନ୍ତି ତ। ଏବେ ଗୋଟେ ବିଲେଇକି, ତା ବିଲେଇ ଛୁଆକୁ ଏମାନେ କାହାକୁ ଦେଇ ଦେଇଥିଲେ। ଆଇଆଇସି ହ୍ୱାଟ୍ସଆପ୍ରେ ଛାଡ଼ିବା ପରେ ବିଲେଇ ଛୁଆ ଦେଇଦେଲେ, କିନ୍ତୁ ତାଙ୍କୁ ଆରେଷ୍ଟ କଲେନି। ଏଇଟା ହେଉଛି ଅଚଳ ସୂତା ମିଲି କେନ୍ଦ୍ରୀୟ ଖଦି ଉଦ୍ୟୋଗ ଗୋଟା ନିଶ୍ଚନ୍ତକୋଇଲିର ଅଛି। ମିଡ଼ିଆବାଲା ସେଠି ଗୁଣିଆମାନଙ୍କର କ'ଣ ସବୁ ମୁଣ୍ଡ ଫୁଣ୍ଡ ରଖିଥିଲେ, ଭାଇରାଲ୍ କରିଥିଲେ। କିନ୍ତୁ ଏଠି ଜମ୍ଫରରେ କରେଣ୍ଟ ଦେଇକିରି ଟାଟା ପାୱାର କମ୍ପାନୀ ଚଲେଇଛନ୍ତି ବାହାର ଦେଶର ମିଆଁକୁ ରଖିକିରି, ସେ କଥା ଭାଇରାଲ୍ କରୁନାହାନ୍ତି। ଆଉ ଏଠି ଗୋଟେ ଏ ବହୁତ ବର୍ଷ ତଳେ ହେଲାଣି, 7-8 ମସିହା ଭିତରେ, ପ୍ରଭାତ ମୁଦୁଲି ବୋଲି ଜଣେ ଥିଲା। ସିଏ ଏଠି ଅଟାକଳ କରିବ ବୋଲି କହୁଥିଲା, କିନ୍ତୁ ଏମାନେ ମନା କଲେ। କେନ୍ଦ୍ରୀୟ ଖଦି ଉଦ୍ୟୋଗ ଏଇଟା ହେବନି, ଭଡ଼ା ଦିଆଯିବନି, ତାଙ୍କୁ ଡାଇରେକ୍ଟ ମନା କରିଦେଇଥିଲେ। ତାପରେ ବିକ୍ରମ ଚାନ୍ଦ ଆଉ ଅମିତା ସେଠୀ, ଦାସ ବେହେରା ଇତ୍ୟାଦି ଇତ୍ୟାଦି ଓଗରେ ଏଠି ସେକ୍ସ ରାକେଟ୍ ଚଲେଇଲେ। ସେଠି ସେପଟରେ ଅଛି ବିଏସ୍ଏନ୍ଏଲ୍ ଟାୱାର। ସେତେବେଳେ ଟାୱାର ନଥିଲା। ପୋଲିସ ବାଲା ଆଉ ଯେଉଁମାନେ ତା ସହଯୋଗୀ, ସେ ଯେଉଁ କ'ଣ ଇନଭେଟର ଚାର୍ଜ କରିକି ତାଙ୍କୁ ଦେଉଥିଲେ, ସେ ର୍ୟାକେଟ୍ ଚଲେଇଥିଲେ। ଏବେ ବି ସେ ର୍ୟାକେଟ୍ ଚାଲିଛି। ସେପଟ ଘରେ ପୋଲିସ ସହଯୋଗ କରୁଛନ୍ତି। ସାଲେପୁର ତ ନାନା ପ୍ରକାର ର୍ୟାକେଟ୍, ମାନେ ସେକ୍ସ ର୍ୟାକେଟ୍ ଚାଲିଛି ପୋଲିସ ଆଉ ମିଡ଼ିଆ ବାଲାଙ୍କ ସହଯୋଗରେ। ଆଉ କହିବୁ କ'ଣ? ସାଲେପୁରରେ ସିବିଆଇ ପଶିବନି କି ଭିଜିଲାନ୍ସ ପଶିବନି। ଆୟ ବହିର୍ଭୂତ ସମ୍ପତ୍ତି ଯେତେ ସବୁ ଠୁଳ କରିଛନ୍ତି ସାଲେପୁରେ, ଯେତେ ସବୁ ଗୁଣିଆ ସାଲେପୁରେ, ଯେତେ ସବୁ ଅପରାଧ ସାଲେପୁରେ, ହାଇକୋର୍ଟ ଟଙ୍କା ପାଉଛନ୍ତି, ସରକାର ଟଙ୍କା ପାଉଛି। ତାପରେ ଯେଉଁ ଅଛି ଅରିନ୍ଦମ ହିରୋ ବିଜେପିରେ, ସିଏ ତ ନିଜେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ଓ ପି ଏସ୍, ଆଉ ତା ଭାଇ ସେପଟରେ ଭଉଣୀ ନାଁରେ ନାଳନ୍ଦା ପବ୍ଲିକ୍ ସ୍କୁଲ କରିଛି। ସେଠି ତ ଭଡ଼ା ନେଇକିରି ସେ ପାର୍ଟି ଅଫିସ୍ କରିଛନ୍ତି। ଆଉ ଆଗରେ ଅଛି କଂଗ୍ରେସ ଅଫିସ୍ ନାୟର ଟାଙ୍କି, ସେଇ ମାଲିକ ଗୋଟେ। ଆଉ ପ୍ରଶାନ୍ତ ବେହେରା କଥା ନ କହିଲେ ଛାଡ଼। ଆଉ ସିଏ ଖାଲି କହୁଛି, ଜ୍ଞାନ ପଟ୍ଟନାୟକ ଯାହା କହିବ ସେଇଆ ହେବ, ସରପଞ୍ଚ ଅଛି। ଆଉ ପ୍ରକାଶ ବେହେରା କଥା ନା ଧରିଲେ ପାଣି ମିଳିବନି। ଆଉ ହଉ, ଦେଖିଲେ ଆକୁ ଭାଇରାଲ୍ କରିବେ, ଲୋକମାନଙ୍କୁ ମାନେ ଜଣେଇବେ ଯେ କେମିତି ଚାଲିଛି ସାଲେପୁରୀ ଅପରାଧ, ଆଉ ହାଇକୋର୍ଟ, ପୋଲିସ, ସରକାରୀ ଓକିଲ କେମିତି ସହଯୋଗ କରୁଛନ୍ତି। ଗୋଟା ନିଆଶ୍ରା ଜୀବନକୁ, ନିଆଶ୍ରା ତା ବୃଷଭ ପୁଅ ବାୟା ବାବାକୁ ମାରିକିରି ତା ଜେଗାକୁ, କୋଟି କୋଟି ଟଙ୍କା ସମ୍ପତ୍ତି ଗୋଶାଳା କରେଇଦେବେନି, ତାକୁ ବିକିକିରି ଯେଉଁ ଟଙ୍କା ସବୁ ବାଣ୍ଟି ନେବେ, ସେଥିପାଇଁ ପ୍ରେତାତ୍ମା ବି କିଣିଦେଲେ। ଏଇସବୁ କାମ କରୁଛନ୍ତି ହାଇକୋର୍ଟ। ଆଉ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ୍ ହେଉଛି, ତା ଦେହରେ ଦୁର୍ଗା ଅଛି, ଗୋଟେ ଲେଡ଼ିସ୍ କହୁଛି, ସେମିତି ସେ ସବୁ ଜାଣିପାରୁଥିଲା, ସେଇଥିପାଇଁ କିଣିଦେଲେ। ସବୁ ଜାଣିପାରୁଥିଲା, ତା ନାଁ ଧଇଲା ମାତ୍ରେ ସେ ଦେଖିନେବ କିଏ କ'ଣ କହୁଛି। ସେଇଥିପାଇଁ ସରକାରୀ ଓକିଲ ଆଉ ବିଚାରପତି ସବୁ ମିଶିକିରି କିଣି ଦେଇଛନ୍ତି ବେଶ୍ୟା ତ ମାଆକୁ ମାରିକିରି। କାହିଁକିନା ମା ଆଉ ଯେଉଁ ନାଳନ୍ଦା ପବ୍ଲିକ୍ ସ୍କୁଲ ଯେ ପ୍ରକୃତ ମାଲିକ ବିଶ୍ୱପ୍ରକାଶ ପଟ୍ଟନାୟକ, ସିଏ ଜାଗା ନକଲି ଦଲିଲ ଉପରେ ତା ବାପକୁ ଟଙ୍କା ଦେଇକିରି ଜାଗା କିଣି ନେଇଥିଲା। ଝିଅକୁ ଶୋଚନୀୟ ଅବସ୍ଥା କରିକି ଅର୍ଜୁନ ବାରିକି ଜେଲ୍ ପଠାଇଥିଲା ମିଛ କେସ୍ରେ। ବହୁତ ଘଟଣା ଅଛି। ପୋଲିସ ବାଲା ଜାଣିଛନ୍ତି ଯେ ସିବିଆଇ ଇନକ୍ୱାରି ହେବ, ତାର ସତ ସବୁ ପଦାକୁ ବାହାରିବ। ମିଡ଼ିଆ ବାଲା କେବେ ବାହାର କରିବେନି। ତେଣୁ ମିଡ଼ିଆବାଲାକୁ ଟୋଟାଲ୍ ଘରେ ବସେଇଦେବା ଦରକାର ବୋଲି ମୁଁ ଭାବୁଛି।